ଏକ ହାତ ଧରିଲେ ଜୟନ୍ତ। ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ସାଥୀ କରିବା ପାଇଁ ନେଲେ ସଂକଳ୍ପ। ଜଣେ ଭିନ୍ନକ୍ଷମଙ୍କ ହାତ ଧରି ସୃଷ୍ଟି କଲେ ଉଦାହରଣ। ପିଲାବୟରୁ ଭିନ୍ନକ୍ଷମ ଜୟନ୍ତୀଙ୍କ ପାଇଁ ଆଲୋକବର୍ତ୍ତିକା ସାଜିଲେ ସମାଜସେବୀ। ଦର୍ଶକ ବନ୍ଧୁ, ଆଜି ଏମିତି ଆଉ ଏକ ନିଆରା ବାହାଘରର ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ବଳରାମପୁର ଗ୍ରାମରେ। ବଳରାମପୁର ଗ୍ରାମର ଜଣାଶୁଣା ସମାଜସେବୀ ଜୟନ୍ତ ଧର ଆଜି ମନ୍ଦିରରେ ପ୍ରଭୁଙ୍କୁ ସାକ୍ଷୀ ରଖି ବିବାହ ବନ୍ଧନରେ ଛନ୍ଦି ହୋଇଛନ୍ତି। ସମାଜ ଆଡ଼ ଆଖିରେ ଦେଖୁନଥିବା ଜଣେ ଭିନ୍ନକ୍ଷମ ଜୟନ୍ତୀ ବେହେରାଙ୍କ ହାତ ଧରିଛନ୍ତି ଜୟନ୍ତ। ଜୟନ୍ତୀ ଛୋଟବେଳରୁ ଭିନ୍ନକ୍ଷମ ଅଟନ୍ତି। ବିଭିନ୍ନ ସ୍ଥାନରୁ ଜୟନ୍ତୀଙ୍କ ବିବାହ ପାଇଁ ପ୍ରସ୍ତାବ ଆସୁଥିଲେ ମଧ୍ୟ ଝିଅ ଭିନ୍ନକ୍ଷମ ଥିବା ଜାଣି ସମସ୍ତେ ପ୍ରତ୍ୟାଖ୍ୟାନ କରି ଚାଲିଯାଉଥିଲେ, ଯାହା ଜୟନ୍ତ ଜାଣିବାକୁ ପାଇଥିଲେ। ପରେ ସେ ଜୟନ୍ତୀଙ୍କ ସାହାରା ହେବା ପାଇଁ ଆଗେଇ ଆସିଥିଲେ। ଶୁଣନ୍ତୁ ଏନେଇ କ'ଣ କହିଛନ୍ତି ଜୟନ୍ତ ଓ ଜୟନ୍ତୀ। ଆକ୍ଚୁଆଲି ମୋର ତ ଜୀବନରେ ମ୍ୟାରେଜ୍ କରିବାର ନଥିଲା, ନିଶ୍ଚିନ୍ଦ ପାଇଁ ସାର ଆନ୍ଦୋଳନ ଚଲାଉଥିଲି, କିନ୍ତୁ ଯେତେବେଳେ ଜାଣିଲି କି ଆମ ଗାଁର ଗୋଟେ ଝିଅଟି ଭିନ୍ନକ୍ଷମ, ତାର ମ୍ୟାରେଜ୍ ହୋଇପାରୁନଥିଲା, ତେଣୁକରି ବାଧ୍ୟ ହେଇକି ମୁଁ କହିଲି ନାହିଁ, ଯଦି ମୋ ବାହାଘର ଦ୍ୱାରା କିଛି ଉପକୃତ ହୋଇପାରିବ, ସମାଜରେ ମୋ ଲୋକଙ୍କୁ କିଛି ଦିଗ୍ଦର୍ଶନ ଦେଇପାରିବି, ତେଣୁ ଯେହେତୁ ତାର ମ୍ୟାରେଜ୍ ହୋଇପାରୁନଥିଲା ଭିନ୍ନକ୍ଷମ ଲାଗି, ତେଣୁ ମୁଁ ଚିନ୍ତା କଲି ଯେ ନାହିଁ ସେ ଝିଅଟିକୁ ଆପଣ ନେବି ଆଉ, ତ ଭିନ୍ନକ୍ଷମ ହେଲେ ମଧ୍ୟ ମୁଁ ନିଜକୁ ଇଏ କରିକି ତାକୁ ଜାଣିକି ଆପଣ ନେଲି ଏବଂ ତା ନେଇ ସୁଖ ସଂସାର କରିବି। ହ୍ୟାଣ୍ଡିକ୍ୟାପ୍ ଯୋଗୁଁ ମୋତେ କେହି ମ୍ୟାରେଜ୍ କରିପାରୁନଥିଲେ, ସେଥିପାଇଁ ସେ ମୋତେ ମ୍ୟାରେଜ୍ କଲେ। ଦର୍ଶକ ବନ୍ଧୁ, ଆଜି ବର ସାଜିଥିବା ଏହି ବ୍ୟକ୍ତିଙ୍କୁ ଆପଣ ଜାଣନ୍ତି କି? ଆପଣଙ୍କର ମନେଥିବ ଗତ 2018 ମସିହାରେ ଢେଙ୍କାନାଳ ବଳରାମପୁର ବିୟର ଫ୍ୟାକ୍ଟ୍ରିକୁ ନେଇ ଉପୁଜିଥିବା ବିବାଦର କଥା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କ ଆଗରେ ହାର ମାନିଥିଲେ ରାଜ୍ୟ ସରକାର, ଆଉ ପ୍ରତ୍ୟାହୃତ ହୋଇଥିଲା ବିୟର ଫ୍ୟାକ୍ଟ୍ରି ନିର୍ମାଣ। ଏଇ ସେହି ଜୟନ୍ତ। ଜୟନ୍ତ ନିଷ୍ପତ୍ତି ନେଇଥିଲେ ବିବାହ କରିବେ ନାହିଁ ବୋଲି, ମାତ୍ର ଭିନ୍ନକ୍ଷମ ଝିଅଟିର ଇମୋସନ ଆଗରେ ବାଧ୍ୟ ହୋଇ ନିଜ ନିଷ୍ପତ୍ତି ବଦଳାଇ ବାନ୍ଧି ହେଲେ ବିବାହ ବନ୍ଧନରେ। ଜୋତା ବି ସମୟ ସେ ପିନ୍ଧୁନଥିଲେ, ଆମେ ବାପା ମାଆର ଗୋଟେ ପୁଅ ବୋଲି ଯେତେ ଚେଷ୍ଟା କରୁଥିଲୁ ବାହାଘର କରିବା ପାଇଁ, ସେ ବାହାଘର ହେଉନଥିଲେ। ଏମିତି ସେ କାହିଁକି ନିଷ୍ପତ୍ତି ନେଲେ 42 ବର୍ଷରେ ଯେ ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଝିଅକୁ ବାହାଘର ହେବି? ଆମେ ସେଇଟା ଶୁଣିକି ବି ବହୁତ ଆଶ୍ଚର୍ଯ୍ୟ। ଯେତେ ବାଧା ବିଘ୍ନା ଆସିଲେ ବି ସେ କହିଲେ ନା, ମୁଁ ସେ ଝିଅକୁ ବାହା ହେବି, ସମାଜରେ ମୁଁ ନାଁ ରଖିବି। ବଳରାମପୁର ଗ୍ରାମର ଜୟନ୍ତ କୁମାର ଦଳ ସେ ହ୍ୟାଣ୍ଡିକ୍ୟାପ୍ଟ ଝିଅକୁ ବାହା ହେଇକି ବଳରାମପୁର ଗାଁର ଟେକ ରଖିଛନ୍ତି ଏବଂ ମୋ ବାପାର ବି ଟେକ ରଖିଛନ୍ତି। ସେ ଝିଅଟି ଆମର ଜଣେ ଭିନ୍ନକ୍ଷମ, ତାଙ୍କୁ ଜଣେ ସମାଜସେବୀ ବିବାହିତ କରୁଛନ୍ତି, ଆମେ ଶୁଣି ବହୁତ ଖୁସି। ଏଭଳିଆ ଦିନ ଲାଗିଥାଉ କି ଭିନ୍ନକ୍ଷମମାନଙ୍କୁ ଏଭଳି ସାହାଯ୍ୟ କରାଯାଉ, ଲୋକମାନେ ଯେଉଁଟାକି ଆକୃଷ୍ଟ ହୋଇ ସବୁବେଳେ ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବାକୁ ଆଗକୁ ବାହାରିବେ। ଜୟନ୍ତ ଜଣେ ସମାଜସେବୀ ହୋଇଥିବା ବେଳେ ସେ ମଦ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି। ଯେପର୍ଯ୍ୟନ୍ତ ଓଡ଼ିଶାରୁ ମଦ ନ ହଟିବ ସେ ପର୍ଯ୍ୟନ୍ତ ସେ ଚପଲ ପିନ୍ଧିବେ ନାହିଁ ବୋଲି ମଧ୍ୟ ସଂକଳ୍ପ କରିଛନ୍ତି। ଆଜି ଆଉ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ଢେଙ୍କାନାଳରୁ ବିପ୍ଲବ ରାଉରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।